ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ଅନୁ ଟ୍ୟୁଟୋରିଆଲ୍। ମୁଁ ଅନୁ ଆପଣ ସମସ୍ତଙ୍କୁ ପୁଣି ଥରେ ଆମର ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଆଜି ଯେଉଁ ଭିଡ଼ିଓଟି ନେଇ ଆସିଛି ସେଇ ଭିଡ଼ିଓଟି ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ଥାର୍ଡ଼ ସେମିଷ୍ଟର ସାଂସ୍କ୍ରିଟ୍ ହନର୍ସ ପିଲାମାନଙ୍କ ପାଇଁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା କ'ଣ ନା ଆପଣଙ୍କର ହିଷ୍ଟ୍ରି ଅଫ୍ ସାଂସ୍କ୍ରିଟ୍ ଲିଟରେଚର୍, ସଂସ୍କୃତ ସାହିତ୍ୟ ଇତିହାସର ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ଦେଖିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଉଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଉ ଡେରି ନ କରିକି ଦେଖନ୍ତୁ କ'ଣ ରହିଛି ଭିଡ଼ିଓଟି। ତ କ୍ୱେଶ୍ଚିନ୍ଟି ରହିଛି, ଗୁଣାଢ଼୍ୟ କଥାକାରତ୍ୱ ପ୍ରମାଣୀକୃତ। ପ୍ରଥମେ କ'ଣ ଦେଇଛି ନା, ଗୁଣାଢ଼୍ୟ ଥିଲେ ସାତବାହନ ରାଜାଙ୍କ ଦରବାରରେ କବି। ତ ପ୍ରଥମ ଏଇଠି ତାଙ୍କ କ'ଣ ନା, ସବୁ କବିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ତାଙ୍କ ରଚନା ଗୁଡ଼ିକ ବର୍ଣ୍ଣନା। ସେଇଟା ହେଉଛି ସଂସ୍କୃତ ସାହିତ୍ୟର ଇତିହାସ। ମନେକର କେମିତି ଏକ୍ଜାମ୍ପଲ୍, ଫର୍ ଏକ୍ଜାମ୍ପଲ୍ ଦେଖିବା, ଯେଉଁ ପିଲାମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଏଇଟା ଟ୍ରିକ୍, ମାନେ ଗୋଟେ କାମ ଦେବ, ସେମାନେ କେମିତି ଜାଣିପାରିବେ ଯେ ସଂସ୍କୃତ ସାହିତ୍ୟ ଇତିହାସ କ'ଣ ଆଉ କିଭଳିଆ କ୍ୱେଶ୍ଚିନ୍ ଆସେ। ତ ଏଇଟା ହେଉଛି ଟ୍ରିକ୍। ଯେମିତି କାଳିଦାସ, କାଳିଦାସ କ'ଣ କ'ଣ ଲେଖିଛନ୍ତି ସବୁ, କୁମାର ସମ୍ଭବମ୍, ଠିକ୍ ଅଛି, ସେମିତି ମେଘଦୂତମ୍ ତାଙ୍କର ଖଣ୍ଡକାବ୍ୟ, ସେଇଭଳିଆ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସବୁ କାବ୍ୟ ଗୁଡ଼ାକ ଟିକେ ଟିକେ ବର୍ଣ୍ଣନା କରିବାକୁ ପଡ଼ିବ, ତା ସହିତ କାବ୍ୟ ରଚନା କରିଥିବା କବିମାନଙ୍କର ରଚନା ଶୈଳୀ, ତାଙ୍କ ଗ୍ରନ୍ଥ, ସେ କ'ଣ କ'ଣ ସବୁ ରଚନା କରିଛନ୍ତି, ତାଙ୍କର କୃତିତ୍ୱ, ଜୀବନକାଳ, ଏସବୁ ବିଷୟରେ ଟିକେ ବର୍ଣ୍ଣନା କରିବାକୁ ପଡ଼ିବ। ତ ଏଇଠି କ'ଣ ଦେଇଛି ନା, ଗୁଣାଢ଼୍ୟ କଥାକାରତ୍ୱ ପ୍ରମାଣୀକୃତ। ତ ଏଇଠି କ'ଣ ଦେଲା, ପ୍ରଥମେ ନା ଗୁଣାଢ଼୍ୟ ଥିଲେ କିଏ ନା, ସାତବାହନ ରାଜାଙ୍କ ଦରବାରରେ କବି। ତା'ପରେ କ'ଣ ହେଉଛି ନା, ପ୍ରଥମ ଦ୍ୱିତୀୟ ଶତକ ମଧ୍ୟରେ ତାଙ୍କର ଜନ୍ମ, କାରଣ ସପ୍ତମ ଶତକର କବି ଦଣ୍ଡୀ ସ୍ୱିକୀୟ କାବ୍ୟାଦର୍ଶରେ ଗୁଣାଢ଼୍ୟ ଗୁଣାଢ଼ଙ୍କର କ'ଣ ହେଇଥିଲା ନା, ବୃହତ କଥା ବିଷୟ ଉଲ୍ଲେଖ କରାଯାଇଛି, ଠିକ୍ ଅଛି। ତ ଦେଖନ୍ତୁ ତା'ପରେ କ'ଣ ରହିଛି, ସୁବନ୍ଧୁ ଆଉ ତ୍ରିବିକ୍ରମ ଭଟ୍ଟଙ୍କ ମଧ୍ୟ ବୃହତ କଥା ତଥା ଗୁଣାଢ଼ଙ୍କର ରାମ ଉଲ୍ଲେଖ କରିଛନ୍ତି। ଦେଖନ୍ତୁ କ'ଣ ରହିଛି, ତା'ପରେ ଏଠି ତାଙ୍କର ଗ୍ରନ୍ଥ ବିଷୟରେ ବର୍ଣ୍ଣନା କରାଯାଇଛି ନା, କଥାକାରଙ୍କର କ'ଣ, ବୃହତ କଥା ନାମରେ ଗୋଟିଏ ଗ୍ରନ୍ଥ ରଚିତ, ସେଇଥିରେ କ'ଣ ଅଛି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର୍ କରିଦିଅନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ିକି ରୁହନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି କିଛି ଷ୍ଟଡି ରିଲେଟେଡ୍ ଭିଡ଼ିଓ ସହିତ ଆପଣ ସମସ୍ତଙ୍କ ସହିତ ଦେଖା ହେବେ। ଥ୍ୟାଙ୍କ୍ସ ଫର୍ ୱାଚିଂ।